ରଜ ପର୍ବରେ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥାଏ ମିଠା ପାନ। ପିଠାପଣା ସହିତ ଏହି ପାନର ଚାହିଦା ଥିବା ପରିଲକ୍ଷିତ ହୋଇଛି। ବିଭିନ୍ନ ବାସ ମସଲାରେ ପ୍ରସ୍ତୁତ ଏହି ପାନର ଚାହିଦା ମଧ୍ୟ ଅଧିକ ହୋଇଥାଏ। ଗ୍ରାହକମାନଙ୍କୁ ଅଧିକ ଆକର୍ଷିତ କରିବା ଲାଗି ବ୍ୟବସାୟୀମାନେ ବିଭିନ୍ନ ରଙ୍ଗ ବେରଙ୍ଗର ମସଲାରେ ପାନ ପ୍ରସ୍ତୁତ କରିଥାନ୍ତି। ରଜରେ ଏହି ପାନ ସ୍ୱତନ୍ତ୍ର ଏବଂ ନିଆରା ମଧ୍ୟ ହୋଇଥାଏ। ମସଲା ସହିତ ଲବଙ୍ଗ ଫୁଡ଼ା ପାନର ଚାହିଦାକୁ ବଢ଼ାଇ ଦେଇଥାଏ। ତେବେ ଆଧୁନିକତାର ବଜାୟ ମଧ୍ୟରେ ପାନର ରୂପରଙ୍ଗ ବଦଳୁଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ପିରହାଟ ବଜାରରେ ମନ ମୋହୁଛି ରଜ ପାନ। କିଛି ବର୍ଷ ହେଲା ନିଆଁ ଲଗା ପାନ ବେଶ୍ ଚର୍ଚ୍ଚାର ବିଷୟ ସାଜିଥିବା ବେଳେ ଚଳିତ ବର୍ଷ ନିଆଁ ଲଗା ପାନ ସହିତ ଅନ୍ୟାନ୍ୟ ପାନର ଚାହିଦା ମଧ୍ୟ ଦେଖାଦେଇଛି। ଏହି ନିଆରା କିସମର ପାନର ପ୍ରସ୍ତୁତି ଦେଖିବା ଏବଂ ଖାଇବା ପାଇଁ ଗ୍ରାହକଙ୍କ ନାହିଁ ନଥିବା ଭିଡ଼ ଜମୁଛି। ସାପ୍ତାହିକ ହାଟ ପଟି ନିକଟରେ ରଞ୍ଜନ ମିଶ୍ର ନାମକ ପାନ ଦୋକାନୀ ଏଭଳି ନିଆରା ଢଙ୍ଗରେ ନିଆଁ ଲଗା ସହିତ ଅନ୍ୟାନ୍ୟ ରଜପାନ ପ୍ରସ୍ତୁତ କରୁଛନ୍ତି। ମିଠା ଏବଂ ବନାରସୀ ପାନ ପତ୍ରରେ 40 ପ୍ରକାରର ଉର୍ଦ୍ଧ୍ୱ ମସଲା ଦିଆଯାଉଛି। ଏଥିରେ ନିଆଁ ଲଗାଇବା ପରେ ହୁ ହୁ ହୋଇ ଜଳିଥାଏ, ଆଉ କିଛି ମୁହୂର୍ତ୍ତ ଜଳିବା ପରେ ତାହାକୁ ସିଧାସଳଖ ଗ୍ରାହକଙ୍କ ପାଟିରେ ପୁରାଇ ଦିଆଯାଉଛି। ମାତ୍ର କେଇ ସେକେଣ୍ଡ ଉଷୁମ ଲାଗିବା ପରେ ଅତ୍ୟନ୍ତ ସୁଆଦିଆ ଏବଂ ବାସନ୍ତା ଯୁକ୍ତ ଲାଗୁଥିବା ଜଣାଯାଉଛି। ଗ୍ରାହକମାନେ ବେଶ୍ ଖୁସିର ସହିତ ଏହି ପାନ ଖାଇବା ସହିତ ପରିବାର ଲୋକଙ୍କ ପାଇଁ ଘରକୁ ନେଇଥାନ୍ତି। ଏ ସମ୍ପର୍କରେ ଦୋକାନୀଙ୍କୁ ପଚାରିବାରୁ 7 ବର୍ଷ ତଳେ ସେ ପଶ୍ଚିମବଙ୍ଗ ବୁଲିବାକୁ ଯାଇଥିଲେ। ସେଠାରେ ଏହି ପ୍ରକାରର ପାନ ପ୍ରଚଳିତ ହେଉଥିବା ଜାଣିବା ସହିତ ଅଭିଜ୍ଞତା ହାସଲ କରି ପିରହାଟରେ ଆରମ୍ଭ କରିଥିଲେ, ଯାହା ଗ୍ରାହକଙ୍କ ପସନ୍ଦ ହୋଇଥିଲା। ଏଥର କେତେକ ଅଧିକ ମସଲା ବ୍ୟବହାର କରୁଥିବା ବେଳେ ମିଣ୍ଟ ଚୁଇଙ୍ଗମ୍, ଚକୋଲେଟ୍ ଏବଂ ଫାୟାର ପାନର ଚାହିଦା ବେଶ୍ ଚାହିଦା ରହିଥିବା କହିଛନ୍ତି। ରଞ୍ଜନ କୁମାର ମିଶ୍ର, ପିରା। ଓଡ଼ିଶାର ଯେତେ ପର୍ବ ଅଛି, ରଜ ସମୁଦ୍ର ସାର। ଆଉ ଏଇ ରଜ ପର୍ବରେ କେବଳ ପିଠା ମିଠା ନୁହେଁ କିମ୍ବା ରଜ ଦୋଳି ନୁହେଁ, ତା ଦେହର ତା ମାନଟାକୁ ଆହୁରି ବଢ଼ଉଛି ପାନ, ମିଠା ପାନ। ଦୀର୍ଘ ବର୍ଷ ଧରି ଗ୍ରାହକମାନଙ୍କ ଦୃଷ୍ଟି ଆକର୍ଷଣ ଆମେ କରିଆସିଛୁ। ବିଭିନ୍ନ ପ୍ରକାର ବାସ ମସଲା ଦେଇ ମିଠା ପାନ ପ୍ରସ୍ତୁତ କରୁଛୁ। ଦୀର୍ଘ 5 ବର୍ଷ ହେଲା ଆମେ ନିଆଁ ପାନ ମଧ୍ୟ ଲୋକଙ୍କୁ ଦେଉଥିଲୁ। କିନ୍ତୁ ଚଳିତ ବର୍ଷ ବିଭିନ୍ନ କିସମର ମସଲା ଆମେ ରଖିଛୁ, ଯେମିତିକି ଆମର ମିଣ୍ଟ ମସଲା ରହୁଛି, ଚୁଇଙ୍ଗମ୍ ମସଲା ରହୁଛି, ବେଲୁନ୍ ଭଳିଆ ଫୁଲିବ ଶେଷରେ, ଆଉ ଆମର ଡ୍ରାଏ ଫ୍ରୁଟ୍ ରହୁଛି, ୱାଟର୍ ଫ୍ରୁଟ୍ ରହୁଛି, ଆଉ ଆମର ଏମିତି ଫାୟାର୍ ପାନ ବି ରହୁଛି, ଆଉ ନର୍ମାଲ୍ ବନାରସୀ ପାନ, ମିଠା ପାନ ରହୁଛି। ଆଉ ମାର୍କେଟରେ ଲୋକଙ୍କ ଚାହିଦା ଅନୁସାରେ ରେଟ୍ ମଧ୍ୟ ବହୁତ କମ୍ ରଖୁଛୁ। 10 ଟଙ୍କା, 20 ଟଙ୍କାର ପାନ ଦେଉଛୁ। ଆମେ ସାତ ଆଠ ଜଣ ବର୍ତ୍ତମାନ ଖାଇବା ପିଇବା ପାଇଁ ବି ସମୟ ପାଉନୁ। ଆଉ ମାନେ ଛୋଟ ପିଲାଠୁ ଆରମ୍ଭ କରି ଆବାଳ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ପାନକୁ ପସନ୍ଦ କରୁଛନ୍ତି। ଏଥିପାଇଁ ନିଜକୁ ଭାରି ଖୁସି ଲାଗୁଛି। ଏମିତି ଗୋଟେ ଓଡ଼ିଶାର ପାନ ପ୍ରତି ଲୋକଙ୍କର ଭଲ ପାଇବା ଦେଖିକି ବି ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ଦିନରେ ମାନେ 10-15 ହଜାର ଟଙ୍କାର ବି ଲୋକ ପାନ ଖାଉଛନ୍ତି ଏଠି। ଆଜ୍ଞା, ରଜର ଗୋଟେ ଖୁସି ପର୍ବ, ମଉଜ, ଆଉ ଛୁଆମାନେ ଖୁସି ହଉଛନ୍ତି ଯେତେବେଳେ ପୁଅ ପାଇଁ, ଝିଅ ପାଇଁ ଗୋଟେ ନେଇଯାଉଛି ଝିଅ ପାଇଁ, ଆଉ ପୁଅ ବଜାର ଖାଇ ଦେଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍।